ପଲିଥିନ ତଳେ ଜୀବନ। ସମସ୍ତଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି, ମାତ୍ର ଏହି ଦୃଶ୍ୟକୁ ଦେଖିଲେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅନ୍ତର୍ଗତ ବୈଶିଙ୍ଗା ପଞ୍ଚାୟତର କେନ୍ଦୁଆ ଗାଁର। ହରିଜନ ସାହିରେ ବସବାସ କରୁଥିବା ଅସହାୟ ଗରିବ ବାଉଁଶ ପାତିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି, ମାତ୍ର ଦୁଃଖର ବିଷୟ ଏମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଏଭଳି ସ୍ଥିତିରେ ଦିନ କାଟୁଥିଲେ ମଧ୍ୟ ନା ପହଞ୍ଚିଛି ପ୍ରଶାସନ ନା ପହଞ୍ଚିଛି ସହାୟତା। ଆମେ ତ ଏଇଠୁ ରହିଲୁନି ବହୁତ ବର୍ଷ ହେଲା, ହେଲେ ଆମେ ଜରି ତଳେ ଆମେ ବହୁତ ବର୍ଷ ହେଲା ରହିଲୁନି। ଆମେ ସାର୍ ଖଟିକିଆ ଲୋକ, ଆଉ ଆମେ ଖାଇବା ନା ଘର ତିଆରି କରିବା, ସରକାର ବହୁତ କିଛି ସାହାଯ୍ୟ କରୁଛି, ହେଲେ ଆମମାନଙ୍କୁ ମିଳୁନି, ଆଉ ଏଇଠି ଏଇ ଅବସ୍ଥାରେ ଆମେ ରହିଛୁ ଆଉ। କେବେ ପୂରଣ ହେବ ପ୍ରତିଶ୍ରୁତି? ସମସ୍ୟା ନେଇ ସ୍ଥାନୀୟ ୱାର୍ଡ ମେମ୍ବର ଦେବରଞ୍ଜନ ସାହୁ ବେତନଟି ବିଡିଓଙ୍କୁ ଅବଗତ କରାଇଥିଲେ, ତେବେ ବିଡିଓ କେନ୍ଦୁଆ ଗ୍ରାମକୁ ଆସି ସ୍ଥିତି ଅନୁଧ୍ୟାନ କରିବା ସହ ସରକାରୀ ଯୋଜନାରେ ଅସହାୟମାନଙ୍କୁ ତୁରନ୍ତ ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷା ଦିନେ ଆସୁନା ଘର ଲୋକଙ୍କର, ଆମର ପଟା ନାହିଁ, ଢେର ଲୋକଙ୍କର ଆଉ ଆଦିବାସୀ ଲୋକ ଅଛନ୍ତି, ପଟା ନାହିଁ। ବିଡିଓଙ୍କ ବାବଦରେ ଆମେ କମ୍ପ୍ଲେନ୍ କରିଥିଲୁ, ତାଙ୍କ ପାଖକୁ ଯାଇଥିଲୁ, ଦେଖା କରିଥିଲୁ। ବିଡିଓ କାଲି ଆସିଥିଲେ, ସେ ଘର ସବୁ ବୁଲିକି ଦେଖିକି ଆଉ ବିଡିଓ ସାର୍ କହିଗଲେ ଯେ ଅତି ଜଲ୍ଦି ଏ ଘର ଗୁଡ଼ିକ ଘର ହବ। ସେଠି କିଛି ଯେଉଁ ପରିବାର ଅଛନ୍ତି, ଅଧିକାଂଶ ପରିବାରଙ୍କର ଲ୍ୟାଣ୍ଡ ପଟା ନାହିଁ, ଜଇଁପଟା ନାହିଁ ବୋଲି ପୂର୍ବରୁ ସେଇଟା ହୋଇପାରିନଥିଲା କୌଣସି ରକମ। ଏଥର ପୁଣି ଆସିଛି ଯେ ପଟା ନଥିଲେ ମଧ୍ୟ ସେମାନଙ୍କୁ ଦିଆଯିବ ତାଙ୍କର। ତେଣୁ ଯେଉଁମାନେ ଆମର PWL ଲିଷ୍ଟରେ ଥିଲେ ସେମାନଙ୍କର ଲିଷ୍ଟ ଅନୁଯାୟୀ ଆମେ ଦରଖାସ୍ତ ତାଙ୍କର ସଂଗ୍ରହ କରୁଛୁ, ଡକ୍ୟୁମେଣ୍ଟ ସଂଗ୍ରହ କରୁଛୁ, ତାପରେ ସେ ଡକ୍ୟୁମେଣ୍ଟ ଆମେ ତୁରନ୍ତ ପଠାଇବୁ। କିଛି ପଠା ସରିଲାଣି, ତାପରେ ଏଇ ଲିଷ୍ଟ ପରେ ପୁଣି ସେଠୁ ଆସିଲେ ସେମାନଙ୍କୁ ପୁଣି ଦିଆଯିବ ସମସ୍ତଙ୍କୁ। ଯୋଜନା ତ ହେଉଛି, ମାତ୍ର ଉପକୃତ ହୋଇପାରୁନାହାନ୍ତି ଲୋକେ। ତେବେ କେବେ ମିଳୁଛି ଏହି ଅସହାୟମାନଙ୍କୁ ଘର, ତାହା ଆଗାମୀ ଦିନରେ ଜଣାପଡ଼ିବ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।